ସିପିଙ୍କର ବଡ଼ ଖୁଲାସା। ସଞ୍ଜୀବ ପଣ୍ଡା ଆଜି ବଡ଼ ଖୁଲାସା କଲେ, କେଶୁର ସ୍ଥିତ ଭଡ଼ା ଘରେ ରହି ରଚୁଥିଲା, ଯଦି ଆମେ କହିବା କ୍ରାଇମ୍ ପ୍ଲଟ। କାରଣ ଯେଉଁ ଖବର ଆସିଛି କି ରାଜୁ ମଣ୍ଡଳ କେବଳ ଏଠି ଅପରେଟର ହିସାବରେ ରହିଥିଲା, କେବଳ ମେଣ୍ଟେନାନ୍ସ କରିବା ପାଇଁ ସେ ଆସୁଥିଲା, କିନ୍ତୁ ମୁଖ୍ୟ ଥିଲା ଆସାଦୁଦ୍ଦିନ ଜମାଲ, ଯିଏକି ବାଂଲାଦେଶରୁ ରହିଥିଲା। ଲିଙ୍କ ଆସିଲାଣି ପୁଣି ବାଂଲାଦେଶର, 250ଟା ଏବେ ବି ଲାଇଭ୍ ସିମ୍ ରହିଛି, ଏବଂ କେବଳ ଭୁବନେଶ୍ୱର ନୁହେଁ, ଆହୁରି ମଧ୍ୟ 2ଟି ଜାଗାରେ ଏଭଳି ସିମ୍ ବକ୍ସ ରହିଥିବା ଯାହା ସୂଚନା ରହିଛି, ଏବଂ ସେ ନେଇ ଖୋଳତାଡ଼ ମଧ୍ୟ ଜାରି ରହିଛି। ଇଣ୍ଟରୋଗେସନ୍ ସମୟରେ ମଧ୍ୟ ଜଣାପଡ଼ିବ କି ଭୁବନେଶ୍ୱର ବାଦ ଆଉ କେଉଁ କେଉଁ ଜାଗାରେ ଏଭଳି ସିମ୍ ବକ୍ସ ଅପରେଟ୍ କରାଯାଉଛି, ଏବଂ କ୍ରାଇମ୍ ପ୍ଲଟ୍କୁ ରଚାଯାଉଛି ବା ଡିଜିଟାଲ ଜିହାଦକୁ ପ୍ରମୋଟ୍ କରାଯାଉଛି। ତେଣୁ ବଡ଼ କଥା ହେଉଛି, ଆହୁରି ମଧ୍ୟ ଗୋଟେ ବଡ଼ ଖୁଲାସା କଲେ ଯେଉଁ ରାଜୁ ମଣ୍ଡଳ, ଇଏ ହେଉଛି ୱେଷ୍ଟ ବେଙ୍ଗଲର ମେଦିନାପୁରର ଯାହା ରହିଛି, ଏବଂ ବଡ଼ କଥା ହେଉଛି କି ଯେଉଁ ଫେକ୍ ସିମ୍ ମଧ୍ୟ ରାଜୁ ମଣ୍ଡଳ ଆଣୁଥିଲା, ୱେଷ୍ଟ ବେଙ୍ଗଲ ଯାଇ ସେଠୁ ଆଣୁଥିଲା। ତେଣୁ ଏଇ ଯେଉଁ କଥା କୁହାଯାଉଛି ବାଂଲାଦେଶ, ବାଂଲାଦେଶରୁ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲରୁ ଯେଉଁ ଓଡ଼ିଶା, ତା ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି। ବାରମ୍ବାର ଯଦି ଆମେ ଦେଖିବା କି ଯେଉଁ ଡିଜିଟାଲ ଜିହାଦକୁ ନେଇ ପ୍ରଶ୍ନ ଉଠୁଛି, ମମତା ବାନାର୍ଜୀ ବାରମ୍ବାର କହୁଛନ୍ତି କି କୌଣସି ପ୍ରକାର ଯଦି ଆମେ କହିବା ବାଂଲାଦେଶୀଙ୍କୁ ଆମେ ଏଠି ଶରଣ ଦେଉନାହୁଁ, ବା ବାଂଲାଦେଶୀଙ୍କର ଏଠି କୌଣସି ବାଂଲାଦେଶୀ ନାହାନ୍ତି, ସମସ୍ତେ ହେଉଛନ୍ତି କେବଳ ୱେଷ୍ଟ ବେଙ୍ଗଲର ଲୋକ, କିନ୍ତୁ ଏଇ ଲିଙ୍କ ସାମ୍ନାକୁ ଆସିଲା ପରେ ଯେଉଁ ଡିଜିଟାଲ ଜିହାଦର କାରବାର, ଏଇ ଯେଉଁ ଫେକ୍ ସିମ୍ ଯେ ୱେଷ୍ଟ ବେଙ୍ଗଲରୁ ଆସିଥିବା ନେଇ ଯେଉଁ ସିପି ବର୍ତ୍ତମାନ ଯେଉଁ କହିଲେ, ଆକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେଣୁ ଇଏ କେବଳ ଯେ ଫେକ୍ ସିମ୍ କାରବାର ୱେଷ୍ଟ ବେଙ୍ଗଲରେ ହେଉଛି, ନା ଆଉ ବି କୌଣସି ଇଲିଗାଲ କାରବାର ହେଉଛି ୱେଷ୍ଟ ବେଙ୍ଗଲରେ, ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ। ତା ସହିତ ମୋତେ ଦେଖନ୍ତୁ, ଓଡ଼ିଶା ଆସିବା, ବାଂଲାଦେଶ, ବାଂଲାଦେଶରୁ ୱେଷ୍ଟ ବେଙ୍ଗଲ, ଆସାଦୁଦ୍ଦିନ ଜମାଲ ଆସି ଭୁବନେଶ୍ୱରରେ ଲିଙ୍ଗରାଜ ହୋଟେଲରେ ରହିବା, ତେଣୁ ଇଏ ମଧ୍ୟ ଓଡ଼ିଶାର ସୁରକ୍ଷା ପାଇଁ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି କି ଓଡ଼ିଶାରେ ଆସିବା, ଓଡ଼ିଶାରେ ଆସି ସେମାନେ ଅପରାଧିକ କାର୍ଯ୍ୟକଳାପ ପାଇଁ ପ୍ଲଟ୍ ପ୍ରସ୍ତୁତ କରିବା, ଘର ଭଡ଼ା ନେବା, ଏଠି ରହିବା, ଏବଂ ସିମ୍କୁ ଅପରେଟ୍ କରିବା, ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ଓଡ଼ିଶାର ସୁରକ୍ଷା, ଅନ୍ତରୀଣ ସୁରକ୍ଷା ପାଇଁ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ଟେରୋରିଷ୍ଟ ଆକ୍ଟିଭିଟି, କାରଣ ଦେଖନ୍ତୁ ସିପି ମଧ୍ୟ ସିଧାସଳଖ କହିଛନ୍ତି କି ଯେଉଁ କଲ୍ ରହିଥିଲା, ଯେତିକି ବି ଇଣ୍ଟରୋଗେସନ୍ରୁ ଜଣାପଡ଼ିଛି କି ପାକିସ୍ତାନ, ଚାଇନା ଏବଂ ମିଡିଲ୍ ଇଷ୍ଟରୁ ହିଁ କଲ୍ ଆସୁଥିଲା, ଏବଂ ଯାହାକୁ ଡାଇଭର୍ଟ କରାଯାଇ ଇଣ୍ଡିଆନ୍ କଲ୍ରେ ଡାଇଭର୍ଟ କରାଯାଇ କଲ୍ ଯାଉଥିଲା, ଏବଂ ସାଇବର ଫ୍ରଡ୍ କରାଯାଉଥିଲା। ଡ୍ରଗ୍ସ କାରବାର ଠାରୁ ଆରମ୍ଭ କରି ଅନେକ ଇଲିଗାଲ ଆକ୍ଟିଭିଟିଜ୍ରେ ସିମ୍ଗୁଡ଼ିକୁ ବ୍ୟବହାର କରାଯାଇଥିବା ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏବଂ ଦରକାର ପଡ଼ିଲେ ଇଣ୍ଟରପୋଲ ଏବଂ ଅନ୍ୟ ଏଜେନ୍ସିର ମଧ୍ୟ ସହାୟତା ନିଆଯିବ ତଦନ୍ତ ପାଇଁ, ଏବଂ ପୁରା ଘଟଣାର ରୁଟ୍ ଯାଇ ମଧ୍ୟ ପହଞ୍ଚିବ ପୋଲିସ। ତେବେ ବଡ଼ କଥା ହେଉଛି, ଏ ଯେଉଁ କାରବାର କେବେଠାରୁ ଚାଲୁଥିଲା, ପାଖାପାଖି 7ରୁ 8 ମାସ ହେଲାଣି, ନା ତା ପୂର୍ବରୁ ଭୁବନେଶ୍ୱର ଛଡ଼ା କେଉଁ କେଉଁ ଜାଗାରେ ରହିଛି ସିମ୍ ବକ୍ସ ଆକ୍ଟିଭ, ସିମ୍ବକ୍ସକୁ ରଖି କ'ଣ କରାଯାଉଥିଲା, କାରଣ କ୍ରାଇମ୍ ରିଲେଟେଡ୍ କୌଣସି ତଥ୍ୟ ବର୍ତ୍ତମାନ ପୋଲିସ ହସ୍ତଗତ ହୋଇନାହିଁ, ଏବଂ ସେ ଦିଗରେ ତଦନ୍ତ ଜାରି ରହିଛି। ତେଣୁ ବିଗତ କିଛି ଦିନରେ ଯେଉଁଭଳି ଭାବରେ କିଛିଟି ଅଶାନ୍ତ ପରିବେଶ, ଯଦି ଆମେ ବାଲେଶ୍ୱର ଗୋଟେ ପ୍ରକାର ଏକ୍ଜାମ୍ପଲ ନେବା, କାରଣ ହେଟ୍ ମେସେଜ୍ କଥା ମଧ୍ୟ ସିପି କହିଲେ କି ସିମ୍ଗୁଡ଼ିକ ହେଟ୍ ମେସେଜ୍ ମଧ୍ୟ ସିମ୍ଗୁଡ଼ିକ ଦ୍ୱାରା ମଧ୍ୟ ପଠାଯାଉଥିଲା, ବା ଅଶାନ୍ତ ବାତାବରଣ ସୃଷ୍ଟି କରାଯାଉଥିଲା। ତେଣୁ କିଛି ଦିନ ପୂର୍ବରୁ ଯଦି ଆମେ କହିବା ଯେଉଁ ବାଲେଶ୍ୱରରେ ଯେଉଁଭଳି ପରିସ୍ଥିତି ଦେଖାଦେଇଥିଲା, ସେଥିରେ ମଧ୍ୟ ଆର ହାତ ରହିଛି କି ର ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଏଇ ଯେଉଁ ସିମ୍ ରହିଛି, ଇଏ ସିମ୍ ବକ୍ସ ଯେଉଁ ବ୍ୟବହାର କରାଯାଉଛି, ଆ ପଛରେ କ'ଣ ଇଲିଗାଲ ଆକ୍ଟିଭିଟିଜ୍ ରହିଥାଇପାରେ। ପ୍ରଶାନ୍ତ ସାହୁ ରହିଛନ୍ତି ଆମ ସାଥିରେ, ସାଇବର ଏକ୍ସପର୍ଟ ରହିଛନ୍ତି ସିଦ୍ଧ ସାହୁ। ଦେଖନ୍ତୁ, ବଡ଼ କଥା ଆଜି ଖୁଲାସା କରିଛନ୍ତି ସିପି କି ଇଏ ଲିଙ୍କ ବାଂଲାଦେଶ ପର୍ଯ୍ୟନ୍ତ ପହଞ୍ଚିଛି। ବାଂଲାଦେଶରୁ ଗୋଟେ ଲୋକ ୱେଷ୍ଟ ବେଙ୍ଗଲ ଦେଇ ଆସିବା, ୱେଷ୍ଟ ବେଙ୍ଗଲ ଆସି ଭୁବନେଶ୍ୱରରେ ରହିବା, ପୁଣି ସପ୍ତାହକୁ ସପ୍ତାହ ଆସି ରାଜୁ ମଣ୍ଡଳ ଆସି ଏଠି ତାକୁ ଚାଲୁଛି ନା ନାହିଁ, ଆକ୍ଟିଭ୍ ଅଛି ନା ନାହିଁ, ତାକୁ ମେଣ୍ଟେନାନ୍ସ କରିକି ଯିବା, ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ସାମ୍ନାକୁ ଆସୁଛି, ଏବଂ ଓଡ଼ିଶା ଯେ ପୁଣି ଥରେ ଆତଙ୍କବାଦୀଙ୍କ ସଫ୍ଟ ଟାର୍ଗେଟ ବୋଲି ଏଥିରୁ ଗୋଟେ କଥା ସ୍ପଷ୍ଟ ଆମେ କହିପାରିବା କି? ହଁ, ନିଶ୍ଚୟ। ଦେଖନ୍ତୁ, କାହିଁକିନା ଆମ ରାଜ୍ୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏତେବେଳିଆ ସେମାନଙ୍କର ପ୍ରାୟ ଦେଖନ୍ତୁ ଯାହା ସବୁ ମାନେ ଯୋଉ ଟେରୋରିଜମ୍ ବା ଯାହା ସବୁ ହୁଏ ପ୍ରାୟ ଓଡ଼ିଶାରେ କମ୍ ଏବେ ହୁଏନି, ସେଥିପାଇଁ ସେ ଦେଖୁଛନ୍ତି ଯେହେତୁ ମାନେ ନ୍ୟାସନାଲ ଇଏରେ ଆମର ଓଡ଼ିଶାକୁ ସେତେ ନଜର ନାହିଁ, ଏଇଠି ଆମେ ଗୋଟେ ଏମିତି ଜାଗାରେ ରହିବା ଯେମିତିରେ ଧରା ପଡ଼ିବେ ନାହିଁ। କାହିଁକିନା ବର୍ଷ ତଳେ ଦେଖନ୍ତୁ ଏଇ ସିମ୍ ବକ୍ସ ଧରା ହେଇଥିଲା ମୟୂରଭଞ୍ଜ ଏରିଆରେ, ଏବେ ଭୁବନେଶ୍ୱରରେ କାହିଁକି ହେଲା ନା, ଭୁବନେଶ୍ୱରରେ ଇଣ୍ଟରନେଟ୍ ସ୍ପିଡ୍ ଭଲ, ଆଉ ଯୋଉ ଏରିଆରେ ସେ ଅଛନ୍ତି ମାନେ ଭଡ଼ା ନେଇକି ଥିଲା ସେଇଟା ଗୋଟେ ନିଛାଟିଆ ଏରିଆ ଭଳିଆ ଥିଲା, ସେଥିପାଇଁ ସେମାନେ ପୁରା ସେଫ୍ ଏରିଆରେ ସେମାନେ ସେଥିପାଇଁ ଥିଲେ। ଆଉ ମଝିରେ ମଝିରେ ସେ ଆସିକି ଚେକ୍ କରେ, କାହିଁକି ନା ଦେଖନ୍ତୁ ଯେ ସେ ମାନେ ଆକ୍ଚୁଆଲି ଯୋଉ ସିମ୍ ବକ୍ସ ଗୁଡା ଇଣ୍ଟରନେଟ୍ରେ ଅଟୋମେଟିକ୍ ଚାଲେ, ତାକୁ ସେ ଆସିକି ଦେଖିକି ଯାଉଥିଲା ଯେ ହଉଛି କି ନାହିଁ, କିନ୍ତୁ ଏ ଯୋଉ ସିମ୍ ବକ୍ସ ଗୁଡା ଆକ୍ଚୁଆଲି ଆସେ ସେଇ ବାଂଲାଦେଶ ବାଟ ଦେଇକି ହିଁ ଆସେ, କାହିଁକି ଏଇଟା ସବୁ ଚାଇନାରେ ମେନଲି ପ୍ରଡକ୍ସନ୍ ହୁଏ, ଆଉ ସେଇପଟୁ ହିଁ ଆସିଛି ଆମ ଦେଶକୁ, ଢାକା କଲିକତା ହେଇକି ଓଡ଼ିଶା ଆସିଛି। ସେଇଥିପାଇଁ ବାଂଲାଦେଶ ଲିଙ୍କ ନିଶ୍ଚୟ ଥିବ,
ଆଉ ମୋ ମତରେ ଏଇଟା ମାନେ ଆଗରୁ ଏଇ ଭଳିଆ ଓଡିଶାରେ ଆଉ କୋଉଠି କୋଉଠି ଅଛି ବି ଦେଖିବା କଥା। ଆଉ ଏଭଳିଆ ନେଟୱାର୍କ, ଏଇଟା ଗୋଟେ ବିନା ନେଟୱାର୍କରେ ଏଇଭଳିଆ ଗୋଟେ ଲୋକ କେବେ କାମ ଏତେ ବଡ କାମ କରୁନଥିବ ନିଶ୍ଚୟ। ଆଜି ସିପି ଯେତିକି ବି ତଥ୍ୟ ଦେଲେ ଇଏ ତ ବହୁତ ବଡ ମାନେ ଚିନ୍ତାର ବିଷୟ, ଏବଂ ଓଡିଶାର ଇଣ୍ଟରନାଲ ସିକ୍ୟୁରିଟି ପାଇଁ ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠୁଛି ମଧ୍ୟ। କାରଣ ଦେଖନ୍ତୁ, ଗୋଟେ ପଟେ ଏବେ ତ ବାଂଲାଦେଶରେ ଯେଉଁଭଳିଆ ଅସ୍ଥିରତା, ଅନୁପ୍ରବେଶକାରୀଙ୍କ ଚିନ୍ତା, ତା ଭିତରେ ଯେଉଁ ସିମ୍ବକ୍ସ ଏବଂ ତାର ଲିଙ୍କ ପୁଣି ବାଂଲାଦେଶରୁ ମିଳିବା, ଏବଂ ଆସାଦୁଦ୍ଦିନ ଜମାଲ ଯିଏ ରହିଛି ସିଏ ମଧ୍ୟ ଭୁବନେଶ୍ୱର ଆସିବା, ଏଠୁ ନେଇକି ଅପରେଟ୍ କରିବା, ଟେରୋରିଷ୍ଟ ଲିଙ୍କ ସାମ୍ନା କଷିବା, ପାକିସ୍ତାନ, ଚାଇନା, ମିଡିଲ ଇଷ୍ଟର କଥା ମଧ୍ୟ ସାମ୍ନା କଷିବା, ଇଏ ତ ବହୁତ ବଡ ମାନେ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଗୋଟେ ବଡ ଥ୍ରେଟ। ନିଶ୍ଚୟ ଏଇଟା ଓଡିଶା ପାଇଁ ନାହିଁ, ସେମାନେ ଏଇଠୁ ରହିକି ପୁରା ଟୋଟାଲି ଇଣ୍ଡିଆ ବିରୁଦ୍ଧରେ ଲାଗୁଥିଲେ, ଦେଶଦ୍ରୋହୀ କାମ କରୁଥିଲେ। ସେଥିପାଇଁ ଏହା ନୁହଁ ଯେ ଖାଲି ଓଡିଶା ପାଇଁ, ସେମାନେ ଏଠୁ ତାଙ୍କର କଣ ହଉଛି ନା ପ୍ରତି ଷ୍ଟେଟରେ ତାଙ୍କର ସ୍ଲିପର ସେଲ ସେଲ ଥାନ୍ତି। ସେମାନେ ସବୁ ଜାଗାରେ ରହିକି ମାନେ ଏଇ ଆମର ଏଇଠି ଯାହା ଯାହା ଜିନିଷ ସେମାନେ ଦେବେ, ଖବର ଦେବେ, ଧରନ୍ତୁ ମାନେ ଏଇଠୁ କଣ ହବ, ଯୋଉ କଲ ଗୁଡା ଯିବ ତାଙ୍କର ସାଙ୍ଗମାନଙ୍କୁ ବା ତାଙ୍କର ଯୋଉ ହ୍ୟାଣ୍ଡଲର ମାନଙ୍କୁ କଲ, ସେମାନେ ଏଇ ସିମ୍ ବକ୍ସ ରୁ କାହିଁ କରନ୍ତି ନା ନମ୍ବରଟା ଲୁଚିଯାଏ, ଜଣାପଡେ ନାହିଁ କୋଉ ନମ୍ବର ରୁ କିଏ କରିଛି, ଆମର ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ମାନେ ବି ଜାଣିପାରନ୍ତିନି। ସେଥିପାଇଁ ସେ ଅଟୋମେଟେଡ କଲ କରନ୍ତି, ଆଜି ଗୋଟେ ନମ୍ବର କାଲି ଗୋଟେ ନମ୍ବର, ଏଇ ସିମ୍ ରୁ କଲ କରିବେ। ଆଉ ସିମ୍ ଗୁଡା ସବୁ ଇଲିଗାଲ ରାଜୁମଣ୍ଡଳ ଯାଉଥିଲା ୱେଷ୍ଟ ବେଙ୍ଗଲ, ସେଠି ଗୋଟେ କୋଡ ସେମାନେ ବ୍ୟବହାର କରୁଥିଲେ, ସେ ଜାଗାରେ ସେ ତାକୁ ଲୋକ ସିମ୍ ଡେଲିଭରି କରୁଥିଲା ଏବଂ ସେ ନେଇକି ଆସୁଥିଲା ଲିଙ୍କଟା। ଆପଣ ମାନେ ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ବର୍ତ୍ତମାନ ଖାଲି ଓଡିଶା ନୁହେଁ, ୱେଷ୍ଟ ବେଙ୍ଗଲ ଆମେ ଏଇଟା କହିପାରିବା କି କି ଏମାନଙ୍କୁ ମାନେ ପାଲା ପୋଷା ଯାଉଛି ୱେଷ୍ଟ ବେଙ୍ଗଲ? ନିଶ୍ଚୟ ୱେଷ୍ଟ ବେଙ୍ଗଲରୁ ଆଗରୁ ଯୋଉ ଫ୍ରଡ୍ ଯେଉଁମାନେ ଏମାନଙ୍କର ଯୋଉ ମଣ୍ଡଳ ଯୋଉ ଟାଇଟେଲ ନାହିଁ, ମଣ୍ଡଳ ଟାଇଟେଲ ଏମାନେ ରୁହନ୍ତି ପ୍ରାୟ ଆପଣଙ୍କର ଜାମତାରା ଏରିଆର, ଯୋଉ ଆମେ ସାଇବର ଫ୍ରଡ୍ ହୁଏ ଜାମତାରା, ତା ପାଖରୁ ଦେଓଗଡ, ଆସାନସୋଲ, ଏଇସବୁ ଏରିଆରେ ପ୍ରାୟ ମଣ୍ଡଳ ଆଉ ଅନସାରୀ ପ୍ରାୟ ମାନେ ଯେତିକି ସାଇବର ଫ୍ରଡ୍ ଧରା ହୁଅନ୍ତି ତାକୁ ତାଙ୍କ ନାଁ କଣ କଲା ମାନେ ମଣ୍ଡଳ ହେଇଥିବେ ନହେଲେ ଅନସାରୀ ହେଇଥିବେ, ଏଇ ଟାଇଟେଲ ଥାଏ। ମୁଁ ସେଇ ଗୋଷ୍ଠୀରୁ ଇଏ ଗୋଟେ ଯିଏ ଆପଣଙ୍କୁ ଅଟକେଇବି, ଆମ ସାଥିରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦ୍ର ମଧ୍ୟ ଯୋଡ଼ିଛନ୍ତି। ସ୍ନିଗ୍ଧ, ସିପିଙ୍କର ପ୍ରେସ୍ ମିଟ୍ରେ ଯେତିକି ଖୁଲାସା ହୋଇଛି ତା ନିହାତି ଭାବରେ ଏଇଟା ସମସ୍ତଙ୍କ ପାଇଁ ଚିନ୍ତାର କଥା, ଖାଲି ପୋଲିସ ନୁହେଁ, ଯେଉଁମାନେ ଇଣ୍ଟରନାଲ ସିକ୍ୟୁରିଟି ମାନେ ଯେଉଁମାନେ ମଧ୍ୟ ଦାୟିତ୍ୱରେ ମଧ୍ୟ ରହିଛନ୍ତି, ଏବଂ ଖାସ କରି ଓଡ଼ିଶା ନୁହେଁ ପୁରା ଭାରତର ସୁରକ୍ଷା ପାଇଁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଅଛି, କେମିତି ଚାଲିଛି ଏଠି ଡିଜିଟାଲ ଜିହାଦ? ସ୍ନିଗ୍ଧ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜୁ ମଣ୍ଡଳ, ଇଏ ପଶ୍ଚିମବଙ୍ଗର ସେହି ଅଭିଯୁକ୍ତ ବା ସାଇବର ଠକ ଯିଏ ବାଂଲାଦେଶର ଯିଏ ଆସାଦୁନ ଯିଏ ରହିଥିଲା ତା ସହିତ ଲିଙ୍କରେ ଥିଲା, ଏବଂ ଯେଉଁଭଳି ଭାବରେ ବାଂଲାଦେଶରୁ ଏଇ ସିମ୍ ବକ୍ସ ଗୁଡ଼ିକ ବର୍ଡରରୁ ଆଣୁଥିଲା ଏଇ ରାଜୁ ମଣ୍ଡଳ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ସିମ୍ ହଜାରରୁ ଅଧିକ ଯେଉଁ ସିମ୍ ଜବତ କରାଯାଇଛି ସେଇ ସିମ୍ ଗୁଡ଼ିକ ମଧ୍ୟ ୱେଷ୍ଟ ବେଙ୍ଗଲରୁ ଆସୁଥିଲା, ଏବଂ ଯେଉଁଭଳି ଭାବରେ ଗୋଟିଏ କୋଡ୍ ରାଜୁ ମଣ୍ଡଳ ଯାଇକି ଗୋଟିଏ କୋଡ୍ କହୁଥିଲା, ଯେଉଁ କୋଡ୍ ଆଧାରରେ ତାଙ୍କୁ ସିମ୍ ଦିଆଯାଉଥିଲା। ତେବେ ନିଶ୍ଚିତ ଭାବରେ ଯେଉଁ ବାଂଲାଦେଶୀ ଅଭିଯୁକ୍ତ ଯିଏ ବାଂଲାଦେଶୀ ଠକ ଯିଏ ମଧ୍ୟ ଯାହା ସିପି ମଧ୍ୟ ସୂଚନା ଦେଉଥିଲେ କି ସେ ମଧ୍ୟ ଓଡ଼ିଶା ଆସିଥିଲା, ଲିଙ୍ଗରାଜ ଅଞ୍ଚଳରେ ମଧ୍ୟ ରହିଥିବା କଥା ଯାହା ମଧ୍ୟ ତଦନ୍ତ ସମୟରେ ସୂଚନା ପାଇଛି ପୋଲିସ। ତେବେ ଏଇ ରାଜୁ ମଣ୍ଡଳକୁ ଯେତେବେଳେ ପୋଲିସ ଯେଉଁ କେଶୁରା ଅଞ୍ଚଳର ଯେଉଁ ଭଡ଼ା ଘରୁ ତାକୁ ଗିରଫ କରିଛି, ତା ନିକଟରୁ ଯେଉଁଭଳି ଭାବରେ 7 ସିମ୍ ବକ୍ସ, ଏବଂ ସବୁଠୁ ବଡ଼ କଥା ହେଲା 5 ସିମ୍ ବକ୍ସ ଅପରେସନାଲ ଥିଲା, ଅର୍ଥାତ୍ ଯେ ଦୀର୍ଘ 7 ମାସ ହେବ ଇଏ କେଉଁଭଳି ଭାବରେ ଯେଉଁ ଭାରତର ଯେଉଁ ଡାଟା ଚୀନ ଏବଂ ପାକିସ୍ତାନକୁ ଯୋଗାଉଥିଲା, ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ନେଇକି ଯେଉଁଭଳି ଭାବରେ ସନ୍ଦେହ କରାଯାଉଥିଲା, ଏହି ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ସନ୍ଦେହ ଦୂର ହୋଇଛି, ଏବଂ ଏଇ ଯେଉଁ ରାଜୁ ମଣ୍ଡଳ ରହିଛି ନିଜକୁ ଯେଉଁଭଳି ଭାବରେ ସବୁବେଳେ ସେ ସପ୍ତାହର ଥରେ ଆସୁଥିଲା ସେଇ ଭଡ଼ା ଘରକୁ ଆସୁଥିଲା, ସେଇ ଭଡ଼ା ଘରେ ଯେ ସିମ୍ ଠିକ୍ଠାକ୍ରେ ଚାଲିଛି କି ନାହିଁ, ସିମ୍ ବକ୍ସ ଠିକ୍ଠାକ୍ରେ ଚାଲିଛି କି ନାହିଁ, ଏସବୁ ଦିଗକୁ ନେଇକି ସେ ଦେଖୁଥିଲା। ଯେଉଁଟା ଅପରେସନାଲ ହେଉନଥିଲା ସେ ତାକୁ ଅପରେସନାଲ କରିକି ପୁଣି ଥରେ ୱେଷ୍ଟ ବେଙ୍ଗଲ ପଳାଇ ଯାଉଥିଲା। ସବୁଠୁ ବଡ଼ କଥା ହେଲା ଯେତେବେଳେ ଆପଣ ଜାଣିଥିବେ ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ଜବତ ଦେଇଛି, ଏଇ ସିମ୍ ବକ୍ସ ଗୁଡ଼ିକ କେମିତି ପୋଲିସ ଏବଂ ତଦନ୍ତକାରୀ ସଂସ୍ଥା ଆଖିରେ ଧୂଳି ଦେବା ପାଇଁକି ଏମାନେ ମ୍ୟୁଜିକ୍ ସିଷ୍ଟମ ଯେଉଁ ଖୋଳରେ ଆସେ ସେଇ ମ୍ୟୁଜିକ୍ ସିଷ୍ଟମ ଖୋଳରେ ଏମାନେ ବର୍ଡରରୁ ବାଂଲାଦେଶରୁ ଆସୁଥିଲା, ଏବଂ ଏଇ ବାଂଲାଦେଶରୁ ଆସିବା
পরে ওড়িশা আসুতলা ওড়িশার এই যে রাজু মন্ডল জরিয়ার বাংলাদেশী যে অভিযুক্ত রয়েছে সে সবুর অপরেশনাল করুতলা তবে নিশ্চিত ভাবে যে রাজ্যর যে সুরক্ষা দেশর যে সুরক্ষাকে নিয়ে বড় প্রশ্নবাচী সৃষ্টি হয়েছিল তবে এই যে অভিযুক্ত সাইবর ঠক জনক রয়েছে যে রাজু মন্ডল সে কেউভাবে ভাবে এটি তথ্য দেউতলা চীন এবং পাকিস্তানকে যাকে নিয়ে এবে পুলিশ কমিশনার পুরা সবিশেষ তথ্য দিয়েছেন। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক শেয়ার ও সবসক্রাইব করা জমা বি ভুলন্তু নাহিঁ।